ये एक्सीडेंट से करना है जी एक्सीडेंट करला से कोड चली गला ताको हम जानिनु एमति कि से हम झियाड़ को थरबे मुंह बुले चाहिलेन किंतु ए बाबू झियो को हमर मेडिकल पर्यंत नैकिरि आसिले आ तार सब खर्च मध्य कले तमे ता भूल बुच्चो झियो एमति लोकनारे पुलिस रे कहबा उचित नु ए बाबू देवता भली लोक तांको पूजा करबा दरकार ए चल चल टंका थिबा सबु बड़ लोक जे खराब तार किछ माने नै सकते अब एमतिरे भी तांको जो सब टंका दिली से सब टंका मु निजे रोजगार करछि सो अर्जित टंका तम परिवार मो परिवार को रास्ता कडु कणिया पे कोनोसी सुजोग हात छडा करन थिले तेणु तमे झांसी रानी ही सब कथा रे मुंडो खेलेबा बंद कर कौन करिबो त जेते दूरे रहिबा कुछ नहे सेते पाखे पाखे ताते पाए जेते भावे भावी भी निहाए तो प्रेम बेसी घर जाए बुरी बुरी ता नहले जिए मते चैलेंज करे सी मो हिट लिस्ट रह जाए सब बाट सरे आसी तोरी पखरे मितरे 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 तमे एबे मो हिट लिस्ट रो सबुठु टॉप रे अछ सो जस्ट बी केयरफुल ओके बाहाघर पे तमे मना करथियो से शक्ति मु तुमको आगुरु कहिछि आउ एबे भी कहुछि मु तुम ठारु पांच वर्ष बयस रे बड़ आउ निजो ठारु बयस रे बड़ को तमे नुह आपण कुहा जाए कौन कुहा जाए आपण आपण ए बाहाघर पे मना कर दियो ये सब मु आपण को भलो पई ही कहू छी मु ठीक जानी छी आपण को सहित मोर केबे भी पड़ी बनी आपण आईन भांगीबा जानी छथि आ मु आईन को सुरक्षा करबा जानी छी मो आखि सामने किछ अन्याय होतले मु सरे देखि परिबिनि आमे देह देह कोटु बहुत अलग पूरा विपरीत दिगर मनुष्य बाहाघर होची एमिति गोटे बंधन जहाँ स्वामी स्त्री को सात जन्म पई बांधिक रखी था और तमें जदि मते बाहा होछ ताले सात जन्म तो कौन ए जन्मटा भी तमरो नरक हे जीव तमाने तमाने तुम कौन कहियो चाहछो मु मो मां कथा को तम पई अवमानना करबी हां तो सेतरे प्रॉब्लम कौन अछि एथरे तो तमर ही लाभ अछि ना एसी बलियार सिंह लाभ क्षतिर चिंता करेनी मैडम आज यदि मु बंची छी ताले केवल मो मां को पई आ केबे भी मो मां को कथा को अवमानना करि परिबेनी ठीक अछि ताले ताले निजो को सारा जीवन नरक रे घांटीबा पई प्रस्तुत करनी एबे कहुचे तमे बुझी पार किंतु परे निश्चय अनुताप करबे मो भला गोटे समस्यार पहाड़ को कहीं निज बेकर बांधे समस्यार पहाड़ निज को बहुत बढ़िया नाटे दीच पाई देवे
ମୋ ବେକ କଥା ତ ମୁଁ ନିଜେ ଚିନ୍ତା କରିପାରିବି, ହେଲେ ତମେ ତମ ବେକ କଥା ଚିନ୍ତା କର। ସେମିତିରେ ବି ତମ ବେକଟା ବେଶୀ ଦିନ ଖାଲି ରହିବା ଉଚିତ ନୁହଁ, ସେଥିପାଇଁ ମୁଁ ଭାବୁଛି କାଲି ମୁଁ ତମକୁ ପିକ୍ କରି ଏ ସହରର ସବୁଠୁ ବଡ଼ ଜୁଏଲାରୀ ସପ୍କୁ ନେଇକି ଯିବି। ସେଠି ମୁଁ ତମକୁ ସୁନା ହୀରା ଗହଣାରେ ପୋତି ପକାଇବି, ତାପରେ ଲୋକ ଦେଖିଲେ କହିବେ କିଏ ଦେଖ ଇଏ ଯାଉଛି ଶିବ ବଳିଆର ସିଂର ଉଡ୍ ବି ୱାଇଫ। କାଲି ମୋର ଲଣ୍ଡନ ପାଇଁ ଟିକେଟ୍ ବୁକ୍ ହେଇଯିବ, ଆଉ ତା ପରଦିନ ଏ ସହର ଛାଡ଼ି ମୁଁ ସବୁଦିନ ପାଇଁ ଲଣ୍ଡନ ଚାଲିଯିବି। ଯାଇପାରିବୁନି ତମେ, ଏଇଟା ଏସେ ବଳିଆ ସିଂର ଚ୍ୟାଲେଞ୍ଜ, ଆଉ ମୁଁ ବି ତମକୁ ଚ୍ୟାଲେଞ୍ଜ ଦଉଛି, ତମେ ତମ ଚ୍ୟାଲେଞ୍ଜ କେବେ ବି ପୁରା କରିପାରିବନି। ହ୍ୟାଲୋ, ତମେ ନିଜକୁ କ'ଣ ବୋଲି ଭାବିଛ? ହଁ, ମୋତେ ବାହା ହେଇଛ ବୋଲି ମୋ ମୁହଁରେ ଯାହା ନାହିଁ ତାହା କହିବ? ରାଘବ, ରାଘବ, ତୁ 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 ଠିକ୍ ଅଛୁ ନା? ଆକ୍ସିଡେଣ୍ଟ ତୋର କିଛି ହେଇନି ତ? ହଁ, ତୋ ଗୋଡ଼ ହାତ ସବୁ ଠିକ୍ ଅଛୁ ତ? ଏଇ ନାଇଁ ଭାଇ, ମୁଁ ପୁରା ଠିକ୍ ଅଛି। ହେଲେ ତମେ ମୋତେ ଆଗେ କୁହ, ଆକ୍ସିଡେଣ୍ଟରେ ସେ ପିଲା? ଓହୋ, ତୁ ସେଥିପାଇଁ ଜମା ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେଇଛି। ସେମିତିରେ ବି ଯଦି ତୋ ଦେହରେ ଏତିକି ଟିକେ ବି ଦାଗ ଲାଗେ ନା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ଆକ୍ସିଡେଣ୍ଟ କାହାର ଆକ୍ସିଡେଣ୍ଟ? କାହାର ଆକ୍ସିଡେଣ୍ଟ ହେଇଛି? ନାଇଁ ମ୍ୟାମ୍, ତମେ ସେ ବିଷୟରେ ଜମା ବି ଚିନ୍ତା କରନି, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିଦେବି। ମାନେ ରାଘବ ଆଜି ନିଶ୍ଚୟ କିଛି ନା କିଛି ଭୁଲ କରିଛି, ଆଉ ତୁ ତା ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରୁଛୁ, ଏଇଆ ନା? ମ୍ୟାମ୍ ପ୍ଲିଜ୍ ଦେଖ, ତାକୁ ଦେଖ, ବିଚାରଟା କେତେ ଡରି ଯାଇଛି। ମୁଁ ପାଗିଡ଼ି ହେଇଗଲିଣି, ପାଗିଡ଼ି ହେଇଗଲିଣି ମୁଁ, ଏତେ ବଡ଼ ଆସିକି ହେଇଗଲୁଣି, ବାହାଟା ହେଇସାରିଲୁଣି, ଅଥଚ ନିଜ ଦାୟିତ୍ୱ ନେବାର ସକ୍ଷମ ନୁହଁ। ମ୍ୟାମ୍ ବା ତମେ ରାଘବ ଉପରୁ ହାତ ଉଠେଇବା ଜମା ବି ଉଚିତ ହେଲାଣି। ଆଉ କ'ଣ କରିଥାନ୍ତି? ବନ୍ଦାବନା କରିଥାନ୍ତି, ଧୂପ ଧୂପ ଦେଇ ତାକୁ ବନ୍ଦାବନା କରିଥାନ୍ତି। କେବଳ ତୋରି ପାଇଁ, କେବଳ ତୋରି ପାଇଁ ତାର ଏତେ ମୁହଁ ହେଇଛି, ମୁଣ୍ଡରେ ବୁଦ୍ଧି ପଶୁନି, ଆଉ ନିଜକୁ ସୁଧାରିବା ପାଇଁ ନା ଧରୁନି। ତୁ ଗୋଟେ ସ୍ତ୍ରୀ, ସେ ତୋ ସ୍ୱାମୀ, ତା ପାଇଁ ତୋର କିଛି କର୍ତ୍ତବ୍ୟ ଅଛି, ତୋ କର୍ତ୍ତବ୍ୟ ହଉଛି ତାକୁ ଠିକ ରାସ୍ତାକୁ ଆଣିବା, କିନ୍ତୁ ତୋ ଦ୍ୱାରା ସେତିକି ବି ହେଲାନି। ଆଉ ତୁ ରାଘବ,
ଯାହା କରିବା କଥା କରିବ। ଆଜିଠୁ ଇନଫ୍ୟାକ୍ଟ ଏବେଠୁ ଏ ଘରୁ ବାହାରି ତୁ କୁଆଡ଼େ ବି ଯାଇପାରିବୁନି। ନଜର ବନ୍ଦୀ ହେଇ ଏଇ ଘରେ ରହିବୁ, ବୁଝିପାରିଲୁ? ନାଇଁ, ବିଲକୁଲ ନାଇଁ। ମୁଁ କ'ଣ ଛୋଟ ପିଲା ହେଇଛି ଯେ ମୁଁ ତୁମମାନଙ୍କ ସାମ୍ନାରେ ନଜର ବନ୍ଦୀ ହେଇକି ରହିବି? ଘରୁ ବାହାରକୁ କୁଆଡ଼େ ବି ଯିବିନି। ଆଚ୍ଛା, ଠିକ ଅଛି, ତୁ ନ ରହ। ଏବେଠୁ ଏ ଗାଡ଼ି ଚାବି ମୋ ପାଖରେ ରହିବ, ମୁଁ ବି ଦେଖିବି ତୁ ଏ ଘରୁ କେମିତି ବାହାରକୁ ଯାଉଛୁ। ଭାଇ ଭାଇ ଭାଇ, ତୁ ଟିକେ ପ୍ଲିଜ୍ ଯାଇକି ମାଆଙ୍କୁ ବୁଝା ନା, ଦେଖ ନା ସେ ମୋ ଗାଡ଼ି ଚାପିରେ ନେଇକି ଚାଲିଗଲେ। ରାଘବ ରାଘବ, ଟେନସନ୍ ନାହିଁ ଟେନସନ୍ ନାହିଁ, ମୁଁ ମାଆଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ହେଲା, କୁଲ୍ଡ କୁଲ୍ଡ ଶକ୍ତି, ମତେ ଗୋଟେ କଥା କହିଲୁ, ତୁ ସେ ଶିବ ସହିତ ଏତେ ଝଗଡ଼ା କାହିଁ କରୁଛୁ? ଦିଦି, ତାଙ୍କ ସହିତ ମୋ ସମ୍ପର୍କ କେବେ ଭଲ ହେଇନଥିଲା। ଏସବୁ ଫଟୋ ଦେଖୁନୁ, ଏଥିରେ ବି ସେ ସବୁ ଫଟୋରେ ମୁହଁ ଶୁଖେଇକି ଛିଡ଼ା ହେଇଛନ୍ତି। ଦେଖ ଏଇ ଫଟୋ ଦେଖ, ଏଥିରେ ବି ସେ ମତେ କେମିତି ରାଗିକି ଅନେଇଛନ୍ତି। ମୋ ପାଖରେ ତାଙ୍କର ଏମିତି ଗୋଟେ ବି ଫଟୋ ନାହିଁ ଯେଉଁଥିରେ ସେ ସ୍ମାଇଲ୍ କରିକି ମତେ ଦେଖୁଥିବେ। ଏଇଟା ଦେଖୁନୁ, ଏଥିରେ ବି ସେ ମୁହଁ ଫୁଲେଇକି ହିଁ ଛିଡ଼ା ହେଇଛନ୍ତି। ଆରେ, କ'ଣ ଏମିତି ମିଳିଗଲା ଯେ ଦୁଇ ଭଉଣୀ ଯାକ ହସୁଛ? କ'ଣ ଦି ଜଣ ଦେଖୁଥିଲ ମତେ ଟିକେ ଦେଖା। ନା ନା ମା, ସେ କିଛି ନୁହେଁ, କିଛି ନୁହେଁ। ଦେଖି କ'ଣଟା ହାତରେ ଧରିଛ ଦେଖ। ଶିବ ଆଉ ଶକ୍ତିର ପିଲାଦିନର ଫଟୋ ଶକ୍ତିକୁ କିଏ ଦେଲା ଶିଖା? ତତେ ମୁଁ ପଚାରୁଛି ନା, ଶକ୍ତିକୁ ଏ ଫଟୋ କିଏ ଦେଲା ଶିଖା? ମୁଁ ପୁରା ପଚାରୁଛି। ଆରେ, ଯାହା ସହିତ ଆମର କୌଣସି ବି ସମ୍ପର୍କ ନାହିଁ, ତାର କୌଣସି ବି ସ୍ମୃତିକୁ ଆମର ମନେ ପକେଇବା ଦରକାର ନାହିଁ। ଆଉ ଏମିତିରେ ବି ସେ ଶକ୍ତିକୁ ଭୁଲି ସାରିଛି। ଏଥିରେ ଦିଦିର କିଛି ବି ଭୁଲ ନାହିଁ, ଏସବୁ ଫଟୋ ମତେ ଭାଇ ଦେଇଛନ୍ତି। ନେ, ଚିରି ଦେ ସବୁ ଫଟୋ। ମୁଁ କହୁଛି, ମୋ ଆଖି ସାମ୍ନାରେ ସେ ଫଟୋ ଚିରିଦେ। ଚାହିଁଛୁ କ'ଣ? ତତେ ପୁରା କହୁଛି ତାକୁ ଚିର ବୋଲି। ମା, ତମେ ଯାହା କଲ ଜମାରେ ଠିକ୍ କଲ। ରାଘବ ସହିତ ଏମିତି ବିହେଭ୍ କରିବା ଜଣେ ଉଚିତ ହେଲାଣି, ତା ସହିତ ଏମିତି ମାରଧର କଲେ ସେ ଆହୁରି ଅଧିକ ବିଗିଡ଼ି ଯିବ। ଶିବ, ରାଘବ ଖାଲି ତୋ ଭାଇ ନୁହଁ, ମୋର ବି ପୁଅ। ଆଉ ମୋ ପୁଅ ମୋ ଶତ୍ରୁ ନୁହେଁ ଯେ ମୁଁ ତା ବିଷୟରେ ଚିନ୍ତା କରିବିନି। କିନ୍ତୁ ମା, କହିଲି ନା
ତା ବିଷୟରେ ମୁଁ କୌଣସି କଥା ଶୁଣିବାକୁ ଚାହୁଁନି। ବରଂ ମତେ ଯୋଉ ବିଷୟରେ କଥା ଦେଇଥିଲୁ ସେଟା କେତେ ବାଟ ଗଲା? କୋଉ କଥା? କାଲି ମୋ ଚ୍ୟାଲେଞ୍ଜର ଶେଷ ଦିନ, ଆଉ ତୁ ଭଲ ଭାବରେ ଜାଣିଛୁ ଏ ରାଜଲକ୍ଷ୍ମୀ ବଳିଆର ସିଂଙ୍କୁ ହାରିବା ପସନ୍ଦ ନୁହେଁ। ମୁଁ ଖାଲି ଗୋଟେ ଜିନିଷ ଚାହେଁ, କାଲି ସୁଦ୍ଧା ଯେମିତି ସେ ଝିଅ ନିଜେ ଆସି ବାହାଘର ପାଇଁ କହିବ ମୋର ସେଇଟା ଦରକାର। ମା, ମୋର ମନେ ଅଛି, ଆଉ ମୁଁ ତମକୁ କେବେ ବି ହାରିବାକୁ ଦେବିନି। ଶିବ, ତୋ ମା ଉପରେ ଗତ 12 ବର୍ଷ ଭିତରେ କ'ଣ ସବୁ ବିତିଛି ସେଇଟା ତୁ ଭଲ ଭାବରେ ଜାଣିଛୁ, ଆଉ ମୁଁ ଏବେ ଯାହା ସବୁ କରୁଛି ତା ପଛରେ ନିଶ୍ଚୟ କିଛି ନା କିଛି କାରଣ ଅଛି, ଏଇଟା ବି ତୁ ଭଲ ଭାବରେ ଜାଣିଛୁ। ହଁ ମା, ମୁଁ ଜାଣେ, ଆଉ ମୁଁ ବି କଥା ଦେଉଛି, ତମେ ଯେଉଁଟା ଚାହୁଁଛ ସେଇଟା ନିଶ୍ଚୟ। ମା, ମା, ଏ ଫଟୋ ସବୁ ଚିରିବା କ'ଣ ଦରକାର କହିଲୁ? ଏ ଫଟୋରେ ଏଥିରେ କ'ଣ ଦୋଷ? ଶକ୍ତି, ଚିର ସେ ଫଟୋ। ତୁ ଶୁଣିପାରୁନୁ ମୁଁ କ'ଣ କହିଲି? ଆରେ ଚାହିଁଛୁ କ'ଣ? ତତେ କହିଲି ନା ସେ ଫଟୋ ଚିର ବୋଲି। ଚିର ସେ ଫଟୋ, ଚିର, ଚିର। ତାପରେ ତୁ ଏ ସହର ଛାଡ଼ି ପାଠ ପଢିବା ପାଇଁ ଲଣ୍ଡନ ଚାଲିଯିବୁ ସବୁଦିନ ପାଇଁ। ସବୁଦିନ ପାଇଁ? ହଁ, ସବୁଦିନ ପାଇଁ। ଆଉ ଏଠୁ ଗଲା ପରେ ଏ ସହରକୁ କେବେ ବି ମୁହଁ ବୁଲେଇ ଚାହିଁବୁନି, କେବେ ବି ଫେରିବା କଥା ଭାବିବୁନି। କାହିଁକି ନା ଏଇ ସହର ତୋ ପାଇଁ ଠିକ୍ ଜାଗା ନୁହେଁ ଶକ୍ତି, କେବେ ବି ଚାହିଁବୁନି। ଏମିତିରେ ବି କାଲି ଦିନ ତୋ ପାଇଁ ବହୁତ ବଡ଼ ଦିନ, ଶୋଇପଡ଼ିବ। ଚାଲ ଆସେ। ଏକ୍ସକ୍ୟୁଜ୍ ମି, ଏଇଠୁ ଦିଲ୍ଲୀ ଯିବା ପାଇଁ ମୋତେ ଗୋଟେ ବସ୍ ଟିକେଟ୍ ଦରକାର। କିଛି ବି ବସ୍ ଖାଲି ନାହିଁ ମ୍ୟାଡ଼ାମ। କିଛି ବି ବସ୍ ଖାଲି ନାହିଁ ମାନେ? ବାହାରେ ଏତେ ସାରା ବସ୍ ଅଛି, ଆପଣ କହୁଛନ୍ତି ଗୋଟେ ବି ସିଟ୍ ନାହିଁ? ମ୍ୟାଡ଼ାମ, ଆପଣଙ୍କୁ କହିଲି ନା କିଛି ବି ବସ୍ ଖାଲି ନାହିଁ। ଯାଇପାରିବୁନି ତମେ, ଏଇଟା ସେ ବଳିଆର ସିଂର ଚ୍ୟାଲେଞ୍ଜ। ଓ, ଏଇ ସବୁ ତାହେଲେ ତମେ କରିଛ? ଚାଲ ଗାଡ଼ିରେ ବସ, ଜୁଲାଇ ରାଣୀକୁ ଯିବା, ତାପରେ ମୋ ମାଙ୍କୁ ଦେଖା କରିବାର ବି ଅଛି।
ମାଆଙ୍କ ପାଖକୁ ଯାଇକି ତାଙ୍କୁ କହିବାର ଅଛି କି ତମେ ଏ ବାହାଘର ପାଇଁ ରାଜି। ମୁଁ ସେଠିକି କେବେ ବି ଯିବି କେବେ ବି ନୁହେଁ। ଠାକୁର ମୁଁ କିଛି ବୁଝିପାରୁନି କାହିଁକି ମୋ ଘରେ ପଶିକି ସମସ୍ତେ ଏମିତି କରୁଛନ୍ତି।